নমস্কার দর্শক বন্ধু গুড মর্নিং ওড়িশা আজ ছবিশ এপ্রিল শুক্রবার দু হাজার চব্বিশ মু আজ আপন মানুষ নিয়ে আসি ওড়শা তথা দেশ বিদেশের কিছু বছ বছ গুরুত্বপূর্ণ খবর ତେବେ ଆପଣମାନଙ୍କୁ ଅନୁରୋଧ ସମ୍ପୂର୍ଣ୍ଣ ଖବରଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଆମ ଚ୍ୟାନେଲ ଫେରିଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦୋବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ତେବେ ଡେରି ନ କରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି ପ୍ରଥମ ଖବର ପୁଣି ଓଲଟିଲା ଟ୍ରେନ୍ ଦୁଇଟି ବଗି ଲାଇନ୍ଚ୍ୟୁତ ସୂଚନା ଅନୁସାରେ ପୁଣି ଲାଇନଚ୍ୟୁତ ହେଲା ଟ୍ରେନ୍ ଟ୍ରେନ୍ ଦୁର୍ଘଟଣାକୁ ନେଇ ପୁଣି ଆସିଲା ଆଉ ଏକ ବଡ଼ ଖବର ପୁଣି ଟ୍ରାକ୍ରୁ ଓଲଟାଇଲା ଟ୍ରେନ୍ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ୍ ଦେଇ ଯାଉଥିବା ବିଶାଖାପାଟଣା କିରାଣ୍ଟଗୁଳ ସଂଯୋଗ କରୁଥିବା କେକେ ରେଳପଥର ପାଡ଼ୁଆ ଷ୍ଟେସନ ନିକଟରେ ଗୁରୁବାର କେବେଲ୍ ଚାଳିଶ ବାଇ ଅଣସ୍ତରି ନମ୍ବର ବିଶିଷ୍ଟ ମାଲଗାଡ଼ି ଲାଇନ୍ଚ୍ୟୁତ ହୋଇଛି ମାଲଗାଡ଼ିର ଦୁଇ ଗୋଟିଏ ବଗି ଓଲଟି ରେଳ ଧାରଣା ବାହାରେ ପଡ଼ିରହିଛି ଫଳତଃ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି कोरापुट ओ विशाखापा उद्धारकारी दल घटनास्थल मास्टर बाह्र पाडुवाटेसन मास्र सूचनावर्ती खबर सारा राज्यले स्कूल छुटी प्रचण्ड खराई निष्पत्ति सूचना अनुसार राज्यले जारी रहेछ प्रचण्ड ग्रीष्म प्रभाव आकाशले हेर्छ अग्निवर्षा अधिकश सहर पारद चाहिँ डिग्री जनजीवन अस्तव्यस्त हुने प्रचण्ड खराको दृष्टि रोखि विद्यालय गणशिक्षा विभाग पक्षहरू गुर्वपूर्ण घोषणा गरिरा स्कुल छुटी घोषणा गरिन्छ राज्य सरकार সারা রাজ্যের বন্ধ রহব স্কুল এপ্রিল পঁচিশ তারিখের বন্ধ বন্ রা পূর্ব ঘোষণা করে রাজ্য সরকার খরা ছুটি ঘোষণা করা পূর্বু সারা রাজ্যের স্কুল ছুটি ঘোষণা করা কিন্তু খারাপ লম্বা ছুটি ঘোষণা করা সারা রাজ্যের আজটি স্কুল বন্ধ রহব সমস্ত সরকারি বেসরকারি এবং সরকারি অনুদানপ্রাপ্ত স্কুলগুড়িপ্রাই এই নিয়ম লাগু হব গ্রীষ্ম প্রভাবক দৃষ্টি রক্ষি রাজ্যের মাত্র তিনদিন সকাল স্কুল হয়েছিল এপ্রিল বাইশ তেইশ চব্বিশ তারিখে সকাল স্কুল হয়েছিল ସମସ୍ତ ସରକାରୀ ବେସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକ ପାଇଁ ଏହି ନିୟମ ଲାଗୁ ହେବ ପରବର୍ତ୍ତୀ ଖବର ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର ଏଣିକି ରାସନ ଦୋକାନରେ ମିଳିବ ଛୟାଳିଶ ପ୍ରକାରର ଆଇଟମ୍ ସୂଚନା ଅନୁସାରେ ରାସନ ସହ ଏଣିକି ରାସନ ଦୋକାନରେ ମିଳିବ ଛୟାଳିଶ ପ୍ରକାରର ଆଇଟମ୍ ଏହି ଖବର ଶୁଣି ଖୁସିରେ ନାଚି ଉଠିବେ କାର୍ଡ଼ଧାରୀ ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ ଧାରକ ସରକାରଙ୍କ ରାସନ କାର୍ଡ଼ ଯୋଜନାରେ ଲାଭ ଉଠାଉଛନ୍ତି ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ ବାସ୍ତବରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେଉଁଥିରେ ରାସନ କାର୍ଡ଼ ଦୋକାନରେ ଚାଳିଶରୁ ଅଧିକ ପ୍ରକାରର ସାମଗ୍ରୀ ଉପଲବ୍ଧ ହେବ ଏହାର ତାଲିକା ମଧ୍ୟ ସରକାର ପ୍ରକାଶ କରିଛନ୍ତି ରାସନ ଦୋକାନରେ ସମସ୍ତ ସାମଗ୍ରୀ ଉପଲବ୍ଧ କରାଇବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ପରବର୍ତ୍ତୀ ଖବର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ନମୁନା ପରୀକ୍ଷଣ ପରେ ଏଣିକି ହଲେକ୍ସକୁ ହେଲ୍ଥ ଡ୍ରିଙ୍କସ୍ କୁହାଯାଇ ପାରିବ ନାହିଁ ସୂଚନା ଅନୁସାରେ ବିଶ୍ୱର ବୃହତ୍ତମ କନଜ୍ୟୁମର ଗୁଡ଼ସ୍ କମ୍ପାନୀ ନେଲସରେ ଶିଶୁ ଦୁଗ୍ଧ ଏବଂ ଶସ୍ୟଜାତୀୟ ଖାଦ୍ୟରେ ଚିନି ଏବଂ ମହୁ ମିଶାଉଥିବା ଅଭିଯୋଗ ପରେ ଦୁଇ ଭାରତୀୟ କମ୍ପାନୀ ଏମ୍ଡିଏଚ୍ ଏବଂ ଏଭରେଷ୍ଟ ମସଲାରେ ଅନୁମତି ଯୋଗ୍ୟ ମାତ୍ର ଠାରୁ ଅଧିକ ପରିମାଣର ଏଥିଲିନ୍ ଅକ୍ସାଇଡ଼ ନାମକ କୀଟନାଶକ ମିଶାଉଥିବା ଅଭିଯୋଗ ହୋଇଛି ଏହାକୁ କେନ୍ଦ୍ର ସରକାର ତପ୍ତରତା ଦେଖାଇ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏହି କ୍ରମରେ ହଲିକ୍ସକୁ ନେଇ ବି ଏକ ବଡ଼ ଖବର ସାମ୍ନାକୁ ଆସିଛି हिंदुस्तान युनिलिव्हर लिमिटेड युचुअल एल हलिक्स हेल्थ ड्रिंग वर्गक्र बदल पुणे थर नामित करची परत नम अनुयी हलिक्स हे फक्सनाल न्यूट्रिशनल ड्रिस् एफ डी एन सी एसह एक हलिक्स हेल्थ लेवलकु कंपनी हटा द्याची वाणिज्य उद्योग मंत्रालय अनेक पानिय कंपनी इ कमर्स हेली ड्रिंक्स वर्ग वर्गक हटा निर्देश देवापे कंपनी पक्ष पदक्षेप नियची आहे ପରବର୍ତ୍ତୀ ଖବର ରାଞ୍ଚିରେ ବାର୍ଡ଼ ଫ୍ଲୁ ମାମଲା ଫାର୍ମରେ ହଜାର ସଂଖ୍ୟାରେ କୁକୁଡ଼ା ଏବଂ ଅଣ୍ଡା ନଷ୍ଟ ସରକାରଙ୍କ ପକ୍ଷରୁ ଆଲର୍ଟ ଜାରି ସୂଚନା ଅନୁସାରେ ରାଞ୍ଚିରେ ଡରାଇଲାଣି ବ୍ଲାର୍ଡ଼ ଫ୍ଲୁ ରାଜ୍ୟର ହିଟ୍ ୱେର ଅଞ୍ଚଳସ୍ଥିତ ଆଞ୍ଚଳିକ କୁକୁଡ଼ା ଫାର୍ମରେ ବାର୍ଡ଼ ଫ୍ଲୁ ମାମଲା ସାମ୍ନାକୁ ଆସିଛି ଭୋପାଳସ୍ଥିତ ସରକାରୀ ଲାବୋରେଟୋରୀରେ ଏହି ଫାର୍ମର କିଛି କୁକୁଡ଼ାଙ୍କ ନମୁନା ପରୀକ୍ଷା ହେବା ପରେ ଏହି ମାମଲା ସାମ୍ନାକୁ ଆସିଛି ଏହି ନମୁନାରେ ଏଭେନ୍ ଇନଫ୍ଲୁଜନ୍ ଏସ୍ ଫାଇଭ୍ ଏନ୍ ୱାନ୍ର ପୁଷ୍ଟି କରାଯାଇଛି এই ভাইৰছ পক্ষীগৰাক দেখাইদেৱা ৰোগ কাৰণৰ হৈ থাকে এনেই জিলা প্ৰশাসন পক্ষু আলৰ্ট জাৰি কৰাই পৰৱৰ্তী খবৰ পিলা মিলিব শুকিলা খাদ্য এতিপ্য় সমস্ত জিলাপাল চিঠি লিখিলা বিদ্যালয় গণশিক্ষা বিভাগ ସୂଚନା ଅନୁସାରେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ ଏନେଇ ସରକାର ସମସ୍ତଙ୍କୁ ସଚେତନ କରିଛନ୍ତି ଛୁଟି ଦିନ ପାଇଁ ଛାତ୍ରଛାତ୍ରୀଙ୍କୁ ପିଏମ୍ ପୋଷଣ ଯୋଜନାରେ ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ଦିଆଯିବ ଭୋଟ ବାର ଦିନର ମଧ୍ୟାହ୍ନ ଭୋଜନ ବାବଦକୁ ଶୁଖିଲା ରାସନ ମିଳିବ ଏ ନେଇ ମଙ୍ଗଳବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇ ଅବଗତ କରାଯାଇଛି ସୂଚନାଯୋଗ୍ୟ ଗ୍ରୀଷ୍ମ ପ୍ରଭାବ ପାଇଁ ରାଜ୍ୟ ସରକାର ଗତ ଅଠରରୁ କୋଡ଼ିଏ ତିନି ଦିନ ସ୍କୁଲ୍ ଛୁଟି କରିଥିଲେ ଏବଂ ଆସନ୍ତା ପଚିଶରୁ ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ଏପ୍ରିଲ ପଚିଶରୁ ମେ ଚାରି ନଅ ଦିନ ହେଉଛି କାର୍ଯ୍ୟ ଦିବସ ତେଣୁ ଏହି କାର୍ଯ୍ୟ ଦିବସ ପାଇଁ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ଶୁଖିଲା ରାସନ ଦିଆଯିବ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଶୁଖିଲା ରାସନ ସେବା ସେମାନଙ୍କ ଅଭିଭାବକଙ୍କୁ ଦିଆଯିବ ପରବର୍ତ୍ତୀ ଖବର ଯାତ୍ରୀଙ୍କ ପାଇଁ ଖୁସି ଖବର ଗଡ଼ିବ ଏତିକିଟି ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ଟ୍ରେନ୍ ଜାଣନ୍ତୁ କେଉଁ ରୁଟ୍ରେ ମିଳିବ ସେବା ସୂଚନା ଅନୁସାରେ ଗ୍ରୀଷ୍ମ ରୁଟ୍ରେ ଯାତ୍ରୀଙ୍କ ଭିଡ଼ ଏଡ଼ାଇବା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ଆହୁରି ପାଞ୍ଚଜୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ସେବା ଆରମ୍ଭ ହେବାକୁ ଯାଉଛି ଏ ନେଇ ପୂର୍ବତଟ ରେଳପଥ ପୂର୍ବରୁ ଏକୋଇଶ ଜୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳର ବିଜ୍ଞପ୍ତି ପ୍ରକାଶ କରାଯାଇଛି ସମ୍ବଲପୁରରୁ ଏରୋଡ଼ ପୁରୀରୁ ଉଧନା ସୁରଟ ଏବଂ ନୂଆଦିଲ୍ଲୀ ଏବଂ ବିଶଣାପାଟ ଭଣରୁ ବାଙ୍ଗାଲୁରୁ ଚେନ୍ନାଇ ଏବଂ ହଟିଆରୁ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ ସେହିପରି ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ସମୁଦାୟ ଛବିଶ ଜଣା ସ୍ୱତନ୍ତ୍ର ଗ୍ରୀଷ୍ମକାଳୀନ ଟ୍ରେନ୍ ଦେଶରେ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଚଳାଚଳ କରିବ ପୁରୀ ଉଧନା ସୁରଟ ଦୁଇ ସାପ୍ତାହିକ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ଟ୍ରେନ୍ ଜିରୋ ଏଇଟ୍ ଫୋର୍ ସେଭେନ୍ ୱାନ୍ ବାଇ ଜିରୋ ଏଇଟ୍ ଫୋର୍ ସେଭେନ୍ ଟୁ ପୁରୀ ଉଧନା ପୁରୀ ଗ୍ରୀଷ୍ମ ସ୍ୱତନ୍ତ୍ର ଟ୍ରେନ୍ ପଚିଶ ଏପ୍ରିଲରୁ ସତେଇଶ ଜୁନ୍ ଦୁଇହଜାର ଚବିଶ ମଧ୍ୟରେ ଉଧନରୁ ପ୍ରତ୍ୟେକ ସୋମବାର ଏବଂ ଗୁରୁବାର ଦିନ ସକାଳ ଛଅ ଘଣ୍ଟିକା ତିରିଶ ମିନିଟ୍ରେ ଛାଡ଼ିବାକୁ ଥିଲାବେଳେ ଛବିଶ ଏପ୍ରିଲରୁ ଅଠେଇଶ ଜୁନ୍ ଦୁଇହଜାର ଚବିଶ ମଧ୍ୟରେ ଏହା ଉଧନା ଠାରୁ ପ୍ରତି ମଙ୍ଗଳବାର ଓ ଶୁକ୍ରବାର ଅପରାହ୍ନ ପାଞ୍ଚ ଘଣ୍ଟିକାରେ ଛାଡ଼ି ପୁରୀ ଯାତ୍ରା କରିବ ପରବର୍ତ୍ତୀ ଖବର ରାଜ୍ୟରେ ଆଜିଠୁ ଆହୁରି ବଢ଼ିବ ତାତି ସତର୍କ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ রাজ্যের জারি রয়েছে গ্রীষ্ম লহরী আজ তা আহ বড় বলে আঞ্চলিক পাণিপাগ বিভাগ পক্ষু কুয়া যাই আস্ত পাঁচ দিন মধ্যে দিন তাপমাত্রা পর্যায়ক্রমে ক্রমে চারি ছিগ্রি বডব আজি দিনের তাপমাত্রা কি বৃদ্ধি পাই রাজ্যের জারি রয়েছে গ্রীষ্ম লহরী আজ তা আহ বড় বলে আঞ্চলিক পাণিপাগ বিভাগ পক্ষ কুহযাই আজ দিনের তাপমাত্রা বি বৃদ্ধি পাই এবং ছবিশ রিখর ছুঁব আসন্া চব্বিশ ঘন্টা যাতে উত্তর দক্ষিণ উপকূলবর্তী জিলা, সহ উত্তর আভ্যন্তরীণ জেলায় হিট ওয়েভ স্থিতি রহব ଆଜି ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ସିଭିଅର ହିଟ୍ୱେଭ୍ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ସେହିପରି ଝାରସୁଗୁଡ଼ା ସୁନ୍ଦରଗଡ଼ ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା ଜଗତସିଂହପୁର ଅନୁଗୁଳ ନୟାଗଡ଼ ବଲାଙ୍ଗୀର ବୌଦ୍ଧ ନୂଆପଡ଼ା କନ୍ଧମାଳ ଖୋର୍ଦ୍ଧା ଓ କଟକ ଓ ଢେଙ୍କାନାଳ ଆଦି ସତର ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର তবে অধিক অপডেটপ আমাদের সাথে যোয়েই রুহু আমা চ্যানেল সবসক্রাইব করে বেল আইকন দবাই অল নোটিফিকেসন প্রেস করে দিব যা ফলে আমারা নয় নূয় অপডেট আপনারা সর্বপ্রথমে দেখিপারে